ଆମ ଗାଁ ପାଇଁ ଆଗେ କିଛି କରିନାହାନ୍ତି ଭାଇ, ଆମ ଗାଁ ପାଇଁ ଆଗେ କିଛି କରିନାହାନ୍ତି ପଚାର କୁହ। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ବିଜେଡି ବିଧାୟକ ପ୍ରାର୍ଥୀଙ୍କୁ ଘୋର ବିରୋଧ। 25 ବର୍ଷ ଶାସନର ବିଫଳତା ପାଇଁ ଲୋକେ ଖଡ୍ଗହସ୍ତ। ପ୍ରତିଶ୍ରୁତି କୁଆଡ଼େ ଗଲା ପ୍ରଶ୍ନରେ ଖାଇଲା ବିଜେଡି ଏମଏଲଏ କ୍ୟାଣ୍ଡିଡେଟ। ଆମେ ମ୍ୟାଡାମ ସତର କଥା ହଉଛୁ କି? ବିଜେଡି କହୁଛି 147-21 ଆସନରେ ପ୍ରାର୍ଥୀ କେହି ନାହାନ୍ତି, ନବୀନ ନିଜେ ଲଢୁଛନ୍ତି। ଆପଣ ଭାବିବେ ନବୀନ ପଟ୍ଟନାୟକ 147 କନ୍ଷ୍ଟିଚୁଏନ୍ସିରେ ଠିଆ ହୋଇଛନ୍ତି, ସଂକଚିନ ଠିଆ ହୋଇଛି, 21ଟି ପାର୍ଲିମେଣ୍ଟରେ ନବୀନ ପଟ୍ଟନାୟକ ଠିଆ ହୋଇଛନ୍ତି। ଏହା ସ୍ଥାନୀୟ ପ୍ରାର୍ଥୀଙ୍କୁ ବିରୋଧ ନା ନବୀନଙ୍କ ବିଫଳତା ବିରୋଧରେ ଜନତାଙ୍କ କ୍ରୋଧ। ଦୁଇ ଦିନରେ ଦୁଇ ଦୁଇ ଥର ହଟହଟା ଖଲିକୋଟ ବିଜେଡି ବିଧାୟିକା ପ୍ରାର୍ଥୀ ସୂର୍ଯ୍ୟମଣି ବୈଦ୍ୟ ଗାଁରେ ପୁରାଇ ଦେଲେନି, ପ୍ରଶ୍ନ ମାଣରେ ଖାଇଲା କଲେ ଲୋକେ। ଏ ଦୃଶ୍ୟ ଆସିଛି ଗଞ୍ଜାମ ଜିଲ୍ଲା ଖଲିକୋଟ ଗଞ୍ଜଣା ଏବଂ ପାଣିଆ ଗାଁରୁ। ନିର୍ବାଚନ ପ୍ରଚାର ପାଇଁ ଯାଇଥିଲେ ବିଧାୟିକା, 5 ବର୍ଷ ଭିତରେ ଗାଁ ପାଇଁ କଣ କରିଛ କହି କାମର ହିସାବ ମାଗିଲେ ଗ୍ରାମବାସୀ। ଦେଇଥିବା ପ୍ରତିଶ୍ରୁତି କୁଆଡ଼େ ଗଲା ପ୍ରଶ୍ନ କରି ଘେରିଲେ। ରାତିରେ କଞ୍ଚଣା ଗାଁକୁ ଯାଇ ବିରୋଧର ଶିକାର ହୋଇଥିଲେ ବିଧାୟିକା, ଆଉ ତା ପରଦିନ ପାଣିଆ ଗାଁକୁ ଯାଇ ମଧ୍ୟ ବିରୋଧ ଯୋଗୁଁ ପ୍ରଚାର କରି ନ ପାରି ଫେରିଛନ୍ତି ସୂର୍ଯ୍ୟମଣି ବୈଦ୍ୟ। ମ୍ୟାଡାମ ମ୍ୟାଡାମ କହିବେ 5 ବର୍ଷ ଆମର ଡେଭଲପମେଣ୍ଟର କଣ ସମ୍ପୂର୍ଣ୍ଣ କାମ ହେଇଛି ତାଙ୍କେ କହିଦିଅନ୍ତୁ। ଗତ 5 ବର୍ଷ ହେଲା ତାଙ୍କୁ ଯୋଉ ଆମର ବିଧାୟକ ରହିଛନ୍ତି, ସେ ତ ଆମ ପଞ୍ଚାୟତକୁ ଗୋଟେ ଟାର୍ଗେଟ କରି ରଖିଥିଲେ। ଆମ ପଞ୍ଚାୟତରେ କିଛି ତ ଡେଭଲପମେଣ୍ଟ କାମ କରିନାହାନ୍ତି, ଯାହା ମଧ୍ୟ ତାଙ୍କ ତରଫରୁ ଦେଇକି ରଖିଛନ୍ତି କି ମୁଁ ଏମଏଲଏ ତରଫରୁ ଏମଏଲଏ ଫଣ୍ଡ ଦିଆହେଇଛି ସେ ସବୁ ଜିନିଷ ଦେଇଛନ୍ତି, କିନ୍ତୁ ଗୋଟେ ହେଲେ ଆଜି ପର୍ଯ୍ୟନ୍ତ ବିଲ୍ କରିନାହାନ୍ତି, ସବୁ ଯାହା ପେଣ୍ଡିଂ କରିକି ରଖିଛନ୍ତି। ଏ ସମୟରେ ଆସୁଛନ୍ତି, ମୁଁ ଏଇଟା ତମର ବିଲ୍ କରିଦେବି ଆଉ ତମେ ମୋତେ ଭୋଟ ଦେବ। ସେ 5 ବର୍ଷ ବିଧାୟିକା ରହିଲେ ଯିଏ ସୂର୍ଯ୍ୟମଣି ବୈଦ୍ୟ ମ୍ୟାଡ଼ାମ, କିନ୍ତୁ 5 ବର୍ଷ ଭିତରେ ଆମର ଉନ୍ନତିମୂଳକ କାମ କିଛି ବି ହେଇପାରିଲାନି। ଆମର ଦେଖନ୍ତୁ, ଆମର କୁହାଯାଇଥିଲା ଯେ ଆମର ଖେଳ ପଡ଼ିଆରେ ଷ୍ଟାଡିୟମ ଗ୍ୟାଲେରୀ କରାଯିବ, ଆମର ଜିଲ୍ଲା ପରିଷଦ ଭୋଟ ମଧ୍ୟ ମାନେ ଆମ ପଞ୍ଚାୟତ ୱାନ୍ ସାଇଡ୍ ଭୋଟ ମଧ୍ୟ ଦେଇକରି ଆମେ ଜିତେଇଥିଲୁ। ସେ ପ୍ରତିଶ୍ରୁତି ମଧ୍ୟ ଆମକୁ ଦେଇଥିଲେ ଆମେ ଖେଳ ପଡ଼ିଆ ଗ୍ୟାଲେରୀ ଷ୍ଟାଡିୟମ ସବୁ କରିବୁ, କିନ୍ତୁ ଦେଖନ୍ତୁ ଆପଣ ଖେଳ ପଡ଼ିଆ ଯେ ଦେଖନ୍ତୁ ଆଜ୍ଞା, କିଛି ବି ଆଜି ପର୍ଯ୍ୟନ୍ତ ହେଇପାରିଲାନି। ଏବେ ଏ ଚିତ୍ର ଉପରେ ନଜର ପକାନ୍ତୁ। ଛତ୍ରପୁର ବିଜେଡି ବିଧାୟକ ପ୍ରାର୍ଥୀ ସୁବାସ ବେହେରାଙ୍କୁ ଘେରି ବିକାଶର ହିସାବ ମାଗୁଛନ୍ତି ଗ୍ରାମବାସୀ। ପ୍ରଚାର କରିବାକୁ ଯାଇଥିବା ବେଳେ ଗାଁ ଭିତରେ ପୁରାଇ ଦେଲେନି 3-3 ଗାଁ ଲୋକେ। ଡିଆଁଡେଇ, ମଧୁରଚୁଆ, ଆର୍ଯ୍ୟପଲ୍ଲୀରେ ବିଜେଡି ବିଧାୟକ ପ୍ରାର୍ଥୀଙ୍କୁ ଅଟକାଇ ଅସନ୍ତୋଷ ଛାଡ଼ିଥିଲେ ଲୋକେ। ଦୀର୍ଘବର୍ଷ ଶାସନରେ କ'ଣ କରିଛ, ରାସ୍ତା ପାନୀୟ ଜଳ ପ୍ରସଙ୍ଗ ଉଠାଇ ଉତ୍ତର ମାଗିଥିଲେ ଗ୍ରାମବାସୀ। କେବଳ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ବିଜେଡି ପ୍ରାର୍ଥୀଙ୍କୁ ଜୋରଦାର ପ୍ରତିବାଦ କରାଯାଉଛି ତାହା ନୁହେଁ, ସାରା ରାଜ୍ୟରେ ସମାନ ସ୍ଥିତି। ପ୍ରଚାର ପାଇଁ ଆସି ରାୟଗଡ଼ା କନ୍ନରା ବ୍ଲକ ମୌଡ଼ିଗୁଡ଼ା ଗାଁରେ ହଟହଟା ହୋଇଛନ୍ତି ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସରକା। ସେହିପରି ପାଣି ପାଇଁ ଢେଙ୍କାନାଳ ବିଜେଡି ବିଧାୟକ ପ୍ରାର୍ଥୀ ସୁଧୀର ସାମଲଙ୍କୁ ଘେରିଥିଲେ ଲୋକେ। ଅନ୍ୟପଟେ ସଭା କରିବାକୁ ଆସି ବିରୋଧର ଶିକାର ହୋଇପାରିଲେ ପ୍ରଣବ ପ୍ରକାଶ ଦାସଙ୍କ ମା ତଥା କୋରେଇ ବିଜେଡି ବିଧାୟିକା ପ୍ରାର୍ଥୀ ସନ୍ଧ୍ୟାରାଣୀ ଦାସ। କେନ୍ଦୁଝର କେଶଦୁରାପାଳ କୁରାଳ ସାହିରେ ପାଣି ପାଇଁ କିଛି ଦିନ ତଳେ ମହିଳାଙ୍କ ପ୍ରଶ୍ନରେ ଖାଇଲା ହୋଇଥିଲେ ଘସିପୁରା ବିଜେଡି ବିଧାୟକ ପ୍ରାର୍ଥୀ ବଦ୍ରିନାରାୟଣ ପାତ୍ର। ତେବେ ବିଜେଡି କହୁଛି 147 ବିଧାନସଭା ଏବଂ 21 ଲୋକସଭା ଆସନରେ ପ୍ରାର୍ଥୀ କେହି ନାହାନ୍ତି, ନବୀନ ନିଜେ ଲଢୁଛନ୍ତି। ତାହେଲେ ଏହା ସ୍ଥାନୀୟ ପ୍ରାର୍ଥୀଙ୍କୁ ବିରୋଧ ନା ନବୀନଙ୍କ 25 ବର୍ଷର ବିଫଳତା ବିରୋଧରେ ଜନତାଙ୍କ କ୍ରୋଧ, ତାକୁ ନେଇ ଉଠିଛି ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ମୋବାଇଲ ଫୋନ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।